समस्त नमस्कार मु विश्वजित राउत आज गल्प मागुणी रसगड़ लेखक गोदावरीश महापात्र खलिकोटर दुई लक्ष लोकों भितर प्रतिदिन जीवासी चली केते संसार जाते संसार आसुचंती ए खबर रखुचंती गृह परिवार रो साही पड़िसार लोके किंतु जेउं दिन आगुणी ए संसार छाड़ी चली गला से दिन खबरटा खलिकोट रु पुरपल्ली सबुआडे व्यापी गला जी सुनिला से मुहूर्ते हेले नीरव रही दुखरे कहिला मागुणी चली गला आहा बिचारा चली गला मागुणी किए खलिकोटर से राजा नुहे एक निश्चय से राज्यर नेता नुहे एक समस्ते कहिबे से कर्मी नुहे एक समस्ते जानते से सत्याग्रहरे जोग देना कि राजा को खंजना देना ता बेकरे केही फूल माला लगे ना से कहा बेकरे माला लंबाई देवार दरकार पड़ेना जनसमुद्र भितर करताली गल से वक्रता देना से केवल गोटे कम मुंडर झाड़ टुंडर मारी जीवन पथरे लड़े कर लड़े देश नुहे जाति नुहे ता निजर पेट साखंड तथा मागुणीर मृत्यु खबर पर समस्ते कहले आहा बिचरा चलीगला गड़े पचारे समस्ते कहे मागुणी किए दूर जंगल तले पल्ली गाँव में तार परिचय मिल पार खलिकोटर के से जड़े सगड़िया दुईटा बलद और से ये तीन जन मिसी गोटे संघ गढ़ जहाँकि दुई लक्ष लोकों मन को छुईगला प्रतिदिन खलिकोट गड़े सूर्य उदय हुए और सूर्य अस्त हुए खन घर वर्षा दिने लोके सूर्य न देखि मागुणी को देखि बेल जानती माघमास झाड़े पिंडारे घोड़ी घोड़ी होई लोके माने बसीता बेले मागुणी निज परिचित सांग दुई जन को सगड़े ज्योति पहाड़ तले गीत बोली चली जाए लोके कहती मागुणी से मानकर गोटे घंटा बर्षा दिने बर्षा बुझी पारे खरा दिने खरा ताती उणा हो पारे किंतु मागुणी सगड़ दिने हेले बंद हुए ना से कहे राजघरे घोड़ा मोटर गाड़ी अच्छी सत किंतु तापरी इंजीनियर नहांती ता सगड़ राजा घर मटर भी बड़ी बार वर्षर अति परिचित कालिया साथी ओ कालिया कसरा बलद उपरे से हाथ मारी आउसी देले ता गाड़ी रे पक्षी दिया हुए जत से सगड़ उपरे बसी पति गीत बोली दिए राम जे लक्ष्मण गले मृग मारी तार मटर चले सेते बड़े श्यामल तरुपत्र तले गिरी कंधरा भितर प्रतिध्वनि उठे अध्यस्पत कुकुट कुंभाटुआ ताकु उत्तर दियंती पल्लीर बुला कुकुर दल चमकी उठे गाँरे चहल पकाई दियंती घड़ घड़ शब्दरे सगड़ चली जाए टेसन स्वाभिमुखे पचास वर्षर मागुणी बार वर्षर साथी बलद को धरी जेतेबेले भड़ा बोई चले सतुरी अशी वर्षर कहानी पर बढ़ी जाए से कहे आग ता निज कथा तार केवे बाप माँ थे सुखरे गढ़ी खटरे सुई थिला से केवे घरे बसी दुई ओली पेट पूरा खाई थिला
ଆଉ ଜଣଙ୍କର ମଧୁର ବଚନ ଶୁଣି ଜୀବନର ସକଳ ଦୁଃଖ ଭୁଲି ଯାଉଥିଲା। ସେ ଗଢ଼ିଥିଲା ଗୋଟିଏ ସ୍ୱପ୍ନ ରାଜ୍ୟ। ସେ ରାଜ୍ୟରେ ସେ ଥିଲା ରାଜା। ରାଣୀ କରି ଯାହାକୁ ଆଣିଥିଲା ଜୀବନଟା ତାକୁ ସେ ହସେ ହସେ ନଚାଉଥିଲା। ତାର ଅଧର ତଳେ ସେ ଅମୃତ ପିଉଥିଲା। ତାର ଚାହାଣି ଭିତରେ ସେ ଜଗତକୁ ଦେଖୁଥିଲା। ତାର ନିଶ୍ୱାସରେ ସେ ସୁବାସବାରୁ ଥିଲା ଓ ତାର ପାଦ ତଳେ ସେ ଫୁଲ ଫୁଟୁଥିବାର ଦେଖୁଥିଲା। କିନ୍ତୁ ଏ ସ୍ୱପ୍ନ ତାର ବେଶୀ ଦିନ ରହିଲା ନାହିଁ। ସ୍ୱପ୍ନ ହୋଇ ହସି ହସି ଚାଲିଗଲା ଏ ସଂସାରର ନୈରସ୍ୟ ପାଖକୁ। ଏ ପାଖେ ଦୁଇଟି ବଳଦ ଗାଁରୁ ଷ୍ଟେସନକୁ ଓ ଷ୍ଟେସନରୁ ଗାଁକୁ ଦିନେକେ ଦୁଇଥର ଯାଇ ତାକୁ ଆର ଜନ୍ମରେ ଭେଟିବାକୁ ଚେଷ୍ଟା କରୁଥିଲା। ଶଗଡ଼ ବୋହିଲା ବେଳେ ଏକଥା ସେ ସମସ୍ତଙ୍କୁ ଶୁଣାଇ କନ୍ଦାଏ ପକାଏ। ନିଜେ ଦୁଇଟୋପା ଲୁହ ନିଜ କାନରେ ପୋଛି ଦେଇ ବଳଦ ଉପରେ ହାତ ମାରି ପୁଣି କହେ ଆଉ ଗୋଟାଏ ଗପ। ଲୋକଙ୍କ ବାଟ ସରିଯାଏ କିନ୍ତୁ ତାର ଗପ ସରେ ନାହିଁ। କହେ ତାର ଶଗଡ଼ରେ ନ ବସିଛି କିଏ? ବସି ନଥିବେ ଥିବେ ଖଲିକଟର ରାଜା। କିନ୍ତୁ ବେଦାନ କହ, ଓକିଲ କହ, ମ୍ୟାନେଜର କହ, ମହାଜନ କହ, ମହାତ୍ମାଙ୍କ ଭକ୍ତ ପର୍ଯ୍ୟନ୍ତ କହ, ସମସ୍ତେ ବସିଛନ୍ତି ତା ଶଗଡ଼ରେ। ଏସବୁ କଥା କହିଲା ବେଳେ ସେ ଏତେ ଉତ୍ସାହର କହେ ଯେ ବେଳେବେଳେ ବଳଦ ଦୁଇଟା ଠିଆ ହୋଇଗଲେ ମଧ୍ୟ ସେମାନଙ୍କୁ ସେ ଅଡ଼ାଏ ନାହିଁ। ଜାଣିପାରିଲେ କହେ ସେ ପଶୁଗୁଡ଼ାକ ମଧ୍ୟ କଥା ଶୁଣିବାକୁ କାନ ଡେରୁଛନ୍ତି। ମାଗୁଣୀର ଶଗଡ଼ ଓ ବଳଦ ଖଲିକଟ ଗୋଟିଏ ବିରାଟ ଇତିହାସ, ନହେଲେ ମଧ୍ୟ ସେ ଇତିହାସରେ କେତେକ ଫୁସ୍ଟା। ଇତିହାସ କହେ ଏ ଶଗଡ଼ ରାଜ୍ୟରେ ସମସ୍ତଙ୍କୁ ଜିନିଷ କେତେ ବାଳବିଦ୍ଧ ବା ଏହାରି ଉପରେ ବସି ଶାଶୁଘରୁ ବାପଘରକୁ ଫେରିଛନ୍ତି। କେତେ ସୁହାସିନୀ କୁଳବଦ୍ଧ ବାପଘରୁ ଶାଶୁଘରକୁ ମଧ୍ୟ ଯାଇଛନ୍ତି। ଖଞ୍ଜଣା ଚଣ୍ଡାକ ମଧ୍ୟ ଦେଇ ନ ପାରି ଯେଉଁଦିନ ମଣ୍ଡଳ ଗାଁର ଗଦାରାଉଳ ଜେଲ୍ ଗଲା ସେଦିନ ତାର ଘରର ଛାଞ୍ଚି ମୁଠା ଆଦି ଏହି ଶଗଡ଼ରେ ବୁହା ହୋଇ ଆସି ଏ ରଜା ଘର କଚେରୀ ଦୁଆରେ ଜମା ହୋଇଥିଲା। ଯେଉଁଦିନ ବେଦାଳିଆ ଗାଁର ମଧୁରଥେ ନରହତ୍ୟା ଅପରାଧରେ ଧରା ହେଲେ ସେଦିନ ସେ ଏସ ଗାଡ଼ିରେ ବସିଯାଇଥିଲେ। ଏ ଗାଡ଼ିରେ ବଡ଼ ଓକିଲ ଆସି ରଜାଘର ପକ୍ଷ ନେଇଛନ୍ତି। ଏ ଗାଡ଼ିରେ ରୈତ ନେତାରେ ହାତକଡ଼ା ପଡ଼ି କଚେରୀକୁ ଯାଇଛନ୍ତି। ଏ ଗାଡ଼ି ସୁଖ ଦେଖିଛି ଏବଂ ଦୁଃଖ ବି ଦେଖିଛି। ଲୁହ ବୋଲି ଏ ଗାଡ଼ିର ଶୁଖିଲା ପାଳର ଗତି ଓଦା ହୋଇଯାଇଛି। ଅସରଳାରେ ଏ ଗାଡ଼ି କେତେ କମ୍ପିଛି ଏସବୁ କଥା କହି ମାଗୁଣୀ ଯେତେବେଳେ ଗାଡ଼ି ଚଳାଏ ମନ ହୁଏ ମାଗୁଣୀ ଗୋଟିଏ ଜୀବନ୍ତ ଇତିହାସର ପୃଷ୍ଠପୂର୍ଣ୍ଣ। ଏପରି ଦଶ ପାଞ୍ଚଟା ଇତିହାସକୁ ହିସାବ କଲେ ଓଡ଼ିଶାର ଗୋଟିଏ କୋଣାର୍କ ତିଆରି ହୁଅନ୍ତା। ଦିନେ ମାଗୁଣୀ ଶୁଣିଲା ତା ଗାଡ଼ିରେ ଆଉ ଲୋକେ ବସିବେ ନାହିଁ, କାରଣ ସିଂହରେ ଗୋଟାଏ ମଟର ବସ୍ ଆଣୁଛନ୍ତି। ଶୁଣିଲା ମାତ୍ରେ ସେ ହସି ହସି ଆକାଶକୁ ଫଟାଇ ଦେଲା। କହିଲା, ମଟର ବସ୍ ତାହା କ'ଣ? ମୋ କାଳିଆ ବସରାକୁ ଟପିଯିବ? ଭଲ କରି ଆହାର ଦେଇ ଯେତେବେଳେ ହାତ ମାରିଦେବି ଲୋକେ କ'ଣ ମୋ ଗାଡ଼ି ଛାଡ଼ି ସେ ଗାଡ଼ିକୁ ଯିବେ? ଏକଥା ଶୁଣି ସମସ୍ତେ ହସିଲେ। ସତ, ସେ ଖାତିର କଲା ନାହିଁ। ଦୁଇ ଚାରି ଦିନ ଗଲା, ଦେଖୁ ଦେଖୁ ଗଡ଼ରେ ମଟର ବସ୍ ପହଞ୍ଚିଲା। ଲୋକେ କହିଲେ ଏଥର ମାଗୁଣୀର ବ୍ୟବସାୟ ବୁଡ଼ିଲା। ଏକାବେଳକେ 20 ଜଣଙ୍କୁ ଧରି ଘଣ୍ଟାକେ 40 ମାଇଲ ଯିବ ମାଗୁଣୀ କ'ଣ ତାକୁ ବଳିଯିବ? କଥା ସତ୍ୟ ଦତ୍ୟ ଦାନବ ପରି ଗଡ଼ରେ ମଟର ବସ୍ ଦେଖି ମାଗୁଣୀ ମନରେ ଛନକା ପଶିଗଲା। ସେ କାନ୍ଦିପାରିଲା ନାହିଁ ସତ, କିନ୍ତୁ ତା କାନ୍ଦ କାନ୍ଦ ହୋଇ ଭାବିଲା ସେଦିନ ଯାଇଥିଲା କୋଦାରା ସଭାକୁ। କିଏ କହୁଥିଲା କଳହ ଜିନିଷଠାରୁ ହାତ ଜିନିଷ ଭଲ? ତାହେଲେ ମଟର କଳଠୁ କ'ଣ ମୋ ଶଗଡ଼ ଭଲ ନୁହେଁ? ଏତେ ଲୋକ ସଭାରେ ବସି ଶୁଣୁଥିଲେ, ସେମାନେ କ'ଣ ମୋ ଦୁଃଖ ବୁଝିବେ ନାହିଁ? କର୍ମୀ ନ ବୁଝିବେ ନାହିଁ, ଯିବି ଗାନ୍ଧୀଙ୍କ ପାଖକୁ। ଦରିଦ୍ର ସାଥୀ ସେ, ଗରିବମାନଙ୍କର ବନ୍ଧୁ ସେ। ସେ କ'ଣ କହିବେ ମାଗୁଣୀଟି ମୋର ମରିଯାଉ ଆଉ ସେ ସିଂ ବଞ୍ଚୁ? ଷ୍ଟେସନ ଆଡ଼କୁ ସିଂଙ୍କ ବସ୍ ଚାଲିଲା, ମାଗୁଣୀର ଶଗଡ଼ ମଧ୍ୟ ଚାଲିଲା, କିନ୍ତୁ ବସ୍ ଫୁଲ୍, ଶଗଡ଼ ଖାଲି। ମାଗୁଣୀ ଯେତେ ଆଗରୁ ରାତି ଅଧରୁ ଉଠି ଷ୍ଟେସନରେ ଶଗଡ଼ ହାଜର କଲେ ମଧ୍ୟ ଲୋକେ ଗଲେ ବସ୍ରେ। ଯେତେ ନୂଆ ଗଦି ପକାଇଲେ ମଧ୍ୟ ଲୋକେ ଧାଇଁଲେ ବସ୍ ପାଖକୁ, ଯେତେ ହାତ ଧରି ଡାକିଲେ ମଧ୍ୟ ଲୋକେ ଚାଲିଲେ ବସ୍ ଆଡ଼କୁ। ଦିନେ ଗଲା, ଦୁଇ ଦିନ ଗଲା, ସେ ଦୁଇ ଓଳି ଖାଇକରି ଆସୁଛି। ତାପରେ ସେ ଓଳିଏ ଖାଇକରି ଆସିଲା, ସେ ଭାତ ଖାଇକରି ଆସୁଥିଲା, ଏବେ ସେ ତୋରାଣୀ ପିଇ କରିକି ଆସୁଛି। ସେ ଦୁଇ ଓଳିରେ ଥରେ ପିଇ ଆସିଲା, କ୍ରମେ ତିନି ଓଳିରେ ଚୁଲି ଲାଗିଲା ନାହିଁ। କାଳିଆ ଅସରଙ୍କା ଛାତି ହାଡ଼ ଦେଖାଗଲା। ସେମାନେ ଧରି ସେ ଯେତେବେଳେ କାନ୍ଦିଲା, କିଏ କହିଲା
କିଏ କହିଲା ବାୟା। ତାପରେ ଯେଉଁଦିନ ମାଗୁଣୀର କୁଡ଼ିଆ ଦ୍ୱାର ଭାଙ୍ଗି ତା ଶବ କାଢ଼ିଲେ, ଦେଖିଲେ ଛିଡ଼ା କତଡ଼ା ତଳେ ପାଞ୍ଚଣ ବାଡ଼ି ଖଣ୍ଡିକ ଶୁଆଇ ଦେଇ ମାଗୁଣୀ ଆଖି ବୁଜି ଦେଇଛି। ମଶାଡ଼ିରେ ନିଆଁ ଜଳିଲା, ଆକାଶରେ ପକ୍ଷୀ ଉଡ଼ି ଧୂଆଁ ପାର ହେଲେ। ଖଲିକଟର 2 ଲକ୍ଷ ଲୋକ ସେ ଖବର ପାଇଁ ଦୁଃଖରେ କହିଲେ, ଆହା ମାଗୁଣୀ ଚାଲିଗଲା, ଆହା ମାଗୁଣୀ ଚାଲିଗଲା। ଏ କାହାଣୀ ଏକ ବିଚିତ୍ର। ଏ କାହାଣୀ କେବଳ ମାଗୁଣୀର କାହାଣୀ ନୁହେଁ, ଏ ଶଗଡ଼ କ'ଣ ମାଗୁଣୀର, ଏହା ଏକ ସମାଜ ଓ ସଂସ୍କୃତି ଓ ପରମ୍ପରା ଏବଂ ଚେତନାର ପ୍ରତୀକ, ଯାହାକୁ ଆଧାର କରି ମଣିଷ ତା'ର ଦୈନନ୍ଦିନ କର୍ମ ଜୀବିକାକୁ ବାଢ଼ିବା ସହିତ ବହି ଚାଲିଛି ପାଖରୁ ଦୂରରୁ ସକାଳରୁ ରାତି ଶେଷ ଯାଏ। ଏବେ ବି ସେହି ମାଛିମରା ଅନ୍ଧାରରେ ବାଡ଼ି ହୋଇପଡ଼େ 2 ବଡ଼ ବଡ଼ ଚକ, 2 ବଳଦ କାଳିଆ ଓ କସରା, ଏବଂ ମଣିଷର ପଷ୍ଟ ଛାଇ ସହିତ ମାଗୁଣୀ ଏହି ଚକ, ଏହି ବଳଦ, ଏହି ଘଣ୍ଟି ଆଉ ସେହି ଛାଇ, ଏସବୁ ଦେଖିଲେ ଶୁଣିଲେ ମନେ ହୁଏ ଯେମିତି ମାଗୁଣୀ ତା'ର ଶଗଡ଼ ଗୁଳାରେ ସକାଳେ ଆଣେ ଆଉ ପାଞ୍ଚଣ ଶବ୍ଦରେ ଚେତନା ଆଣେ। ଆଉ ସେ ସୂଚାଇ ଦିଏ, ଶଗଡ଼ର ଚକ ଗଢ଼ିଲା ଭଳି ଜାଣତରେ ହେଉ ବା ଅଜାଣତରେ ହେଉ, ଏ ସମୟ ଚକ ଗଢ଼ି ଚାଲିଛି। ଆଉ ସେହି ଚକ ବୋଲି ନେଇଛି ମଣିଷକୁ ଜୀବନ, ଜୀବନର ମୂଲ୍ୟ ଠିକ୍ ଏନ୍ତୁଡ଼ି ନିଆଁରୁ ମରଣରୁ ଜୁଇ ପର୍ଯ୍ୟନ୍ତ। ବୋହି ନେଇଛି ମଣିଷକୁ ଜୀବନକୁ ଏବଂ ଜୀବନର ମୂଲ୍ୟବୋଧ, ଠିକ୍ ଏନ୍ତୁଡ଼ିର ନିଆଁକୁ ମରଣ ଜୁଇ ପର୍ଯ୍ୟନ୍ତ। ରହିଲି, ଦେଖା ହେବ ଆଉ ଏକ ପର୍ଯ୍ୟାୟରେ। ନମସ୍କାର।